ଜୟ ଜଗନ୍ନାଥ। ହେ ପ୍ରଭୁ, ତମର ଏ କି ଅପୂର୍ବ ଲୀଳା! କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? କାହିଁକି ଏତେ ବଡ଼ ଗୋଟେ ଦୁଃଖ ଆଉ ଯାତନା ଭିତରକୁ ପେଲିଦେଲ ତମେ ଅନେକ ପରିବାରକୁ? ସେଇଥିପାଇଁ ଗୋଟେ ଛୋଟ କବିତାଟିଏ ଲେଖିଛି, ଶୁଣିବେ। ପସନ୍ଦ ଆସିଲେ ଲାଇକ୍ ବଟନ୍ଟା କ୍ଲିକ୍ କରିଦେବେ। ଆସୁଛି ତୋର ରଥଯାତ, ଉଡ଼ୁଛି ଫର ଫର ନେତ। ଏ ଅଘଟଣ କ'ଣ ଥିଲା ଦୈବୀ ନିଶ୍ଚିତ, ନା ଏ ଥିଲା ମନୁଷ୍ୟକୃତ? ସହସ୍ରାଧିକ ହେଲେ ଆହତ, ଶତାଧିକ ହେଲେ ମୃତ। ସମସ୍ତେ କ'ଣ କରିଥିଲେ ପାପ? ଭରିଗଲାଣି କ'ଣ ଜଗତ ସାରା ମହାପାପ? ଦେହରେ ତାତି, କୋହ ଭରା ଛାତି, ମା ବାପା ପୁଅ ଝିଅ ସ୍ତ୍ରୀ ସମସ୍ତେ କାନ୍ଦୁଛନ୍ତି ମୁହଁ ପୋତି। ଜୀବନ ପରେ ମୃତ୍ୟୁ, ଏହା ତ ସତ୍ୟ। ମୂକକୁ ମୂକ ତୁ ହୋଇ ଯାଆନି, କହ ତୁ ସତ୍ୟ। ଏସବୁ କ'ଣ କାଳିଆର ଖେଳ? ମନ ମୁଁ ବିଚଳିତ ହୁଅଇ ବେଳକୁ ବେଳ। ବଦଳିଗଲା ଅନେକ ଜୀବନଙ୍କ ଅନେକଙ୍କ ଜୀବନର ଗତିପଥ। ସାହସ ଦିଅ ତାଙ୍କୁ ଚାଲିବାକୁ ଜୀବନର ପଥ। ସାହସ ଦିଅ ତାଙ୍କୁ ଚାଲିବାକୁ ଜୀବନର ପଥ। କାଳିଆ, ହେଲା କି ତୋର ମନ ବୋଧ? ସମ୍ଭାଳି ପାରୁନି ମୁଁ ଆଉ କ୍ରୋଧ। ଆହେ ଜଗତ ଗୋସାଇଁ, ଦିଅ ବାକି ଲୋକଙ୍କ ଜୀବନ ବଞ୍ଚାଇ। ତୋର ଶ୍ରୀଚରଣେ କରୁଛି ମିନତି, ଜଗତ ଉଦ୍ଧାର କର, କରୁଛି ବିନତି। ଜଗତ ଉଦ୍ଧାର କର, କରୁଛି ଏତିକି ବିନତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ତ ଠିକ୍ଠାକ୍ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଯେଉଁ ଦୁଃଖଦ ଘଟଣାଟି ଘଟିଗଲା, ବହୁତ ହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାଟା ପ୍ରକୃତରେ ସମସ୍ତଙ୍କୁ ବହୁତ ଦୁଃଖିତ କରିଛି। ଆଉ ଆମର କେହି ନିଜର ଆତ୍ମୀୟ ସ୍ୱଜନ ନଥିଲେ ବି ସମସ୍ତଙ୍କ ହୃଦୟକୁ ଏକଦମ ଭାଙ୍ଗି ଦେଇଛି ଏତେ ବଡ଼ ଗୋଟେ ଦୁର୍ଘଟଣା, ଯେଉଁଟାକି ହୁଏତ କ'ଣ ଥିଲା ଭଗବାନଙ୍କର ବରାଦ ଯେଉଁଟା କୁହନ୍ତି। କେତେ ଲୋକ ଦୁଃଖ ପାଇଲେ, କଷ୍ଟ ପାଇଲେ। ବାପା ମାଆକୁ କିଏ ହରେଇଲା, କିଏ ନିଜର ସ୍ୱାମୀକୁ ହରେଇଲା, କିଏ ମାନେ ଏମିତି ଦୁଃଖରେ କେତେ ଥିବେ ସେମାନେ। ସତରେ ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି। ଏମିତି କେବେ ବି ଆଉ ନ ଘଟୁ। ଆଉ ଯେଉଁମାନଙ୍କ ସହିତ ଘଟିଛି, ସେମାନଙ୍କୁ ଶକ୍ତି ଦିଅନ୍ତୁ ଭଗବାନ, ସେମାନଙ୍କ ପରିବାର ସ୍ୱଜନଙ୍କୁ ଏଇ ଦୁଃଖ ସହିବାକୁ। ସତରେ ବହୁତ ହି ଦୁଃଖଦାୟକ ଘଟଣାଟିଏ ଘଟିଗଲା ଆମ ଓଡ଼ିଶାରେ। ସେଥିପାଇଁ ବୋଧେ ହୃଦୟଟା ଆଉ ଟିକେ ବେଶୀ ଭାଙ୍ଗି ପଡ଼ୁଛି। ଜଗତର ନାଥ ଜଗନ୍ନାଥଙ୍କର କ'ଣ ଇଚ୍ଛା ଥିଲା, ତାଙ୍କରି ପାଖରେ ଅଳି କରିବା। ଆଉ କେବେ ବି ଏମିତି ଘଟଣା ନ ଘଟୁ। କାହା ଜୀବନରେ ଏତେ ଅଚାନକ ଦୁଃଖ ଭରି ନ ଦିଅନ୍ତୁ ଭଗବାନ। ଏଇ ଯେଉଁ ପାଣି ଫୋଟକା ପରି ଜୀବନଟି, କେତେ ଲୋକ ନିଜର ଆତ୍ମୀୟ ସ୍ୱଜନକୁ ଅନାଇ ବସିଥିବେ ଘରେ। କିଏ ଜାଣିଥିଲା ସତରେ ଏଇ ଜୀବନ ପାଣି ଫୋଟକା ଯେଉଁ କଥାରେ ରହିଛି, ସେଇଟା ଆଜି ସତ ହିଁ ହେଇଗଲା। ଆଉ କ'ଣ କରିପାରିବା ଆମେ? ଆମ ଦ୍ୱାରା ଯେତିକି ଯଦି କିଛି ସମ୍ଭବ, କାହାକୁ କିଛି କରିପାରିବା। ଆମେ ତ ଏଠି ବହୁତ ଦୂରରେ ଅଛୁ, ଓଡ଼ିଶାରେ ବି ନାହୁଁ। ତ ଚାଲନ୍ତୁ, ସମସ୍ତଙ୍କ ଜୀବନ ତ ଏମିତି ଗଡ଼ି ଚାଲିଛି, କିନ୍ତୁ ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନକୁ ହରେଇଛନ୍ତି ନା, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାହାରା ଦିଅନ୍ତୁ, ଶକ୍ତି ଦିଅନ୍ତୁ ଯେ ସମସ୍ତେ ଏଇ ଦୁଃଖ ଭିତରୁ ବାହାରନ୍ତୁ। ତ ଆଉ ଗୋଟିଏ ହେଲା ଯେ ଖାସ କରି ବୋଧେ ଓଡ଼ିଶାରେ ହେଇଛି ବୋଲି ଏଇଟା ଟିକେ ବେଶୀ ଇଏ କରୁଛି। ହେଇଗଲାଣି ତ ଘଟଣା ଏଠି 3-4 ଦିନ ହେଲା ଘଟିଗଲାଣି, ତଥାପି ବି ମନରୁ ଗୋଟେ ସେକେଣ୍ଡ ପାଇଁ ବି ଘଟଣାଟା ଲିଭୁନି। ହୃଦୟକୁ ଏକଦମ ବିଚଳିତ କରି ରଖିଛି। ତ ଆଉ କ'ଣ କରିପାରିବା? ମୁଁ ଗୋଟେ କବିତାଟିଏ ଲେଖିଛି ସେଇ ଉପରେ, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଟିକିଏ ଅଭିମାନ କରି, ଟିକେ ଅଳି କରି, କ୍ରୋଧ କରି ରଖି ଲେଖିଛି। ସେଇଟା ଟିକେ ବି ଶୁଣେଇବି। ଆଉ ଆପଣମାନେ ବି ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯଦି ଯାହା ଦ୍ୱାରା କିଛି ସମ୍ଭବ ହେଇପାରୁଛି ସାହାଯ୍ୟ କରିବାକୁ, ନିଶ୍ଚୟ ସେମାନଙ୍କୁ କରିବେ। ଆମର ମାନବିକତାରୁ ଆମେ ଆଉ କ'ଣ କରିପାରିବା? ଯେଉଁଠି ସେମାନେ ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିଥିଲା ଯେ କାହାର ମୋବାଇଲ ନେଇ ଚୋରି ନେଇଯାଆନ୍ତୁ, କାହାର ସୁନା ଗହଣା, ଏସବୁ ହୁଏତ ଆମ ଓଡ଼ିଶା ଲୋକ ନିହାତି ଭାବରେ କରିବେନି। କାରଣ ନିହାତି ଆମ ଓଡ଼ିଶା ଲୋକଙ୍କ ପାଖରେ ସେଇ ଯେଉଁ ମାନବିକତାଟା ରହିଛି, ସେଇଥିପାଇଁ ହିଁ ଆମ ଓଡ଼ିଶା ଲୋକ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ଆଉ ଯେମିତି ଏଇ ଦୁଃଖଦ ସମୟରେ ସାହାଯ୍ୟ କଲେ ଘଟଣାସ୍ଥଳରେ, ସେଇଟା ବି ଗୋଟେ ଉଦାହରଣ ହେଇ ରହିଯିବ ସବୁଦିନ ପାଇଁ। ଚାଲନ୍ତୁ, ସେଇଭଳିଆ ହିଁ ଆମେ ଆମ ଓଡ଼ିଶାର ଗର୍ବ ବଜାୟ ରଖିବା ସବୁବେଳେ।